मुख्यमंत्री है आज पर्यंत मते गोटाए बली मांडू मिलिला नाही ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମାଣ୍ଡୁହୀନ ଭତ୍ତା लागू करी आपण माने ଆପଣଙ୍କ ସରପଞ୍ଚ ପାଖରୁ ମାଣ୍ଡୁ ଭତ୍ତା ଗ୍ରହଣ କରି ପାରିବେ ଧନ୍ୟବାଦ ଏଥର ଆପଣ ମାନେ ଖୁସି ତ ଶିବାର ଅଭିପ୍ରାୟ କୁହନ୍ତୁ ଆପଣ ଏ ଗାଁ ଟଙ୍କାର ହକ୍ ପାଉଣ ସବୁ ଛଡେଇ ନେଇଯାଇଛନ୍ତି ଓଡ଼ିଶା ସରକାର ତରଫରୁ ମାଣ୍ଡୁହୀନ ପାଇଁ ଯୋଉ ଭତ୍ତା ଆସିଥିଲା ସେ ଟଙ୍କା କୁଆଡେ ଗଲା जवाब दियंतु आमे सही टका पे आछू आमे हाँ आमे चंगू तू आछू नाई साहेब मु आसिनी राजू कहला मांडू पैसा मिलिबो